ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଫାଶୀ ପୂର୍ବରୁ ମୁକେଶର ପାପ ପେଡ଼ି ଖୋଲିଦେଲେ ଗାଁ ସାଙ୍ଗ। ଓକେ, ଭିଲେଜ୍ ଫ୍ରେଣ୍ଡ ଓପେନ୍ ଅଲ୍ ଷ୍ଟୋରି, ଦିଲ୍ଲୀ ହାଇକୋର୍ଟ। ଦେଖନ୍ତୁ, କୃଷ୍ଣା ସୁଦାମା କଥା ଆମେ ଶୁଣିଛେ, ଦାସିଆ ବାଉରୀଙ୍କ କଥା ଶୁଣିଛେ, ସମସ୍ତେ ସମସ୍ତଙ୍କ ପାଇଁ ଯୋଡ଼ା, ଇନ୍ ଦ ସେନ୍ସ ଜଣେ ଆଉ ଜଣକୁ ଛାଡ଼ି ରହିପାରୁନି, କାହିଁକି ନା ତାଙ୍କର ସେତିକି ଭଲ ପାଇବା ଅଛି। ବଟ୍ ମୁକେଶ କଥାରେ ଆମେ କହିପାରିବା, ତ ମୁକେଶ ଯେଉଁ ରାସ୍ତାରେ ଯାଇଛି, ପିଲାମୂଳୁ ବଢ଼ିଛି, କିମ୍ବା ଆଜି ଯେଉଁ ପ୍ରକାର ସେ ସିଚୁଏସନ୍ ଅଛି, କେଉଁଠି ନା କେଉଁଠି ଦିଲ୍ଲୀ ହାଇକୋର୍ଟ ବି ତାକୁ ସେହି ପ୍ରକାର ନ୍ୟାୟ ଦେଇଛି କି ହଁ, 7 ଦିନ ଭିତରେ ନିଶ୍ଚିତ ଦିଲ୍ଲୀ ହାଇକୋର୍ଟର କଥା ମାନିକି ସିଏ ଡିସିସନ୍ ନେବ, ନହେଲେ ତାଙ୍କୁ କୌଣସି ପ୍ରକାର ଶକ୍ତି ନାହିଁ କି ବଞ୍ଚେଇ ପାରିବ ଏସବୁ କଥାରୁ। ବଟ୍ ମୁକେଶ ସାଙ୍ଗ କଥା ଯଦି ଆମେ କହିବା, ସେ ଅଲରେଡ଼ି ଇଣ୍ଟରଭ୍ୟୁରେ ଗୋଟେ ମିଡ଼ିଆରେ ଗୋଟେ ଇଣ୍ଟରଭ୍ୟୁ ଦେଇଛି କି ମୁକେଶ ଯେଉଁ ଗାଁରେ ଯେଉଁ ସବୁ କାମ କରେ, କିମ୍ବା ମୁକେଶ ଯେଉଁ ପ୍ରକାର ୟୁନୋ ଜିନିଷ ୟୁଜ୍ କରେ, ଖାଏ ପିଏ, ପିଇବା କଥା କହୁଛି ମୁଁ, ଓକେ, ଖରାପ ଜିନିଷ ଯେଉଁ ପିଆ ପିଏ, ସେଇଟା ଆମେ କହିବା କେଉଁଠି ନା କେଉଁଠି ଠିକ୍ ନୁହଁ। ଦେଖନ୍ତୁ, ସାଙ୍ଗ ଗୋଟେ ଏମିତି ଜିନିଷ, ସବୁବେଳେ ସାଙ୍ଗର ଖରାପରେ ଛିଡ଼ା ହୁଏ। ବଟ୍ ମୁକେଶ ଗୋଟେ ଲୋକ ଏଇ ପ୍ରକାର କାମ କରିଛି କି ତାକୁ ସାଙ୍ଗ ବି ସାଥ ଦେଉନି, ସେଇଥିପାଇଁ ଦିଲ୍ଲୀ ହାଇକୋର୍ଟ କହିବା ଅନୁସାରେ କି ଯାହା ବି ଜିନିଷ ଅଛି ତୁମର ୱିଦିନ୍ 7 ଡେଜ୍ ଭିତରେ ତୁମେ ତାକୁ ପ୍ରୁଫ୍ କରାଅ, ଅଦରୱାଇଜ୍ ନହେଲେ ତୁମକୁ ଆଉ କୌଣସି ଜିନିଷ ଶୁଣାଯିବ ନାହିଁ। ଦେଖନ୍ତୁ, ମୁକେଶର ବି ଭାଇ ଥିଲା କିଏ, ଜଣେ ରାମ ସିଂ, ସିଏ ବି ସେଇ ଗୋଟିଏ ଗାଁରୁ, ଗୋଟିଏ ଫ୍ୟାମିଲିର ଲୋକ, ସେ ଦୁଇ ଭାଇ, ଓକେ। ତେଣୁ ତାଙ୍କ ପାଇଁ ବି କେଉଁଠି ନା କେଉଁଠି ସାଙ୍ଗମାନେ ଯେଉଁ ଅଛନ୍ତି ସେମାନେ ମନା କରିଦେଇଛନ୍ତି କି ଇଏ ସେହି ପ୍ରକାର ବିଶ୍ୱାସ ସାଙ୍ଗ ନୁହନ୍ତି କି ଆମେ ତାଙ୍କ ପାଇଁ ଜୀବନ ଦେଇଦେବୁ କିମ୍ବା ବିଭିନ୍ନ ପ୍ରକାର କାମ କରିଦେବୁ। ନିଶ୍ଚିତ କେଉଁଠି ନା କେଉଁଠି ସିଏ ଯେଉଁ ଗାଁରୁ ବଢ଼ିକି ଆସିଛନ୍ତି, ସିଏ ଯେଉଁ ଜାଗାରୁ ବଢ଼ିକି ଆସିଛନ୍ତି, ସେ ପାଣି ପବନ ଯେହେତୁ ତାଙ୍କୁ ବି ଦୂର କରିଦେଉଛି, ଆମେ ତ ଛାଡ଼ ବହୁତ ଦୂର ଲୋକ କିମ୍ବା ହିନ୍ଦୁସ୍ତାନର ବାକି ଅଲଗା ଅଲଗା ଜାଗାରୁ ଲୋକ ଅଛନ୍ତି, କିନ୍ତୁ କାହିଁକି ବି ତାକୁ ସପୋର୍ଟ କରିବେ। ଭାରତ ସରକାର ଚେଷ୍ଟା କରିଛି ଏତେ ଦିନ ପର୍ଯ୍ୟନ୍ତ, 8 ବର୍ଷ ପର୍ଯ୍ୟନ୍ତ ବି, ତଥାପି ତାଙ୍କ ସାଥ ଦେବା ପାଇଁ, ଯଦି କେସ୍ରେ ତାଙ୍କର ପଟିଆ ହେଇଯାଏ କେସ୍ ଲିଗାଲ ଅନୁସାରେ, ବଟ୍ ଷ୍ଟିଲ୍ ସେ ଜିନିଷ ବି ଆଜି ଫେଲ୍ ମାରିଛି। ତେଣୁ କୌଣସି ନା କୌଣସି ଜାଗାରେ ଆମେ କହିପାରିବା ଆଉ କୌଣସି ଶକ୍ତି ନାହିଁ କି ତାଙ୍କୁ ରଖିପାରିବେ ଦୁନିଆରେ, ତ ଡେଫିନେଟ୍ଲି ଆମେ ବି ସେଇଆ ଚାହୁଁଛୁ, ଦୋଷୀକୁ ଦଣ୍ଡ ହିଁ ମିଳୁ, ନିଶ୍ଚିତ ସେ ଜିନିଷ ହେବା ଦରକାର। ଦିଲ୍ଲୀ ହାଇକୋର୍ଟ ଯେଉଁ ପ୍ରକାର ନିୟମ ଦେଇଛି ୱିଦିନ୍ 7 ଡେଜ୍ ଭିତରେ, ତ ତାଙ୍କୁ ପ୍ରୁଫ୍ କରାଯାଉ, ଅଦରୱାଇଜ୍ ତାଙ୍କୁ ଯଦି ଦୋଷୀ ଅଛି ନିଶ୍ଚିତ ତାଙ୍କ ଜିନିଷ କାମ ବୁଝାଯାଉ। ତ ମୁଁ ନିଶ୍ଚିତ ଚାହିଁବି ଆପଣଙ୍କୁ ଏଥିରେ କିଛି କହିବା ପାଇଁ କି କ'ଣ ଚାହୁଁଛନ୍ତି ଆପଣ ଏଇ ଯେଉଁ ନ୍ୟାୟରେ, କିମ୍ବା ଏଇ ଯେଉଁ ସାଙ୍ଗମାନେ କହୁଛନ୍ତି, ତ ଆପଣ ବି କମେଣ୍ଟସ୍ରେ ଲେଖନ୍ତୁ। ପ୍ଲସ୍ ରାତି 8ଟା 9ଟା ବେଳେ ଆମର ଗୋଟେ ବଡ଼ ଅପଡ଼େଟ୍, ବଡ଼ ଖୁଲାସା ବି ରହୁଛି, ତ ତା ପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରିପ୍ସନ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ନିଶ୍ଚିତ ଆପଣ ନୂଆ ନୂଆ କଥା ଜାଣିପାରିବେ। ରଖୁଛି, ନମସ୍କାର।